ସମ୍ପୂର୍ଣ୍ଣ ଖବର ଉପରେ। ସ୍ୱଚ୍ଛ ଭାରତ ଅଭିଯାନରେ ନ୍ୟାସନାଲ କ୍ୱାଲିଟି ଆସୁରାନ୍ସ ଷ୍ଟାଣ୍ଡାର୍ଡ ପ୍ରତିଯୋଗିତାରେ କେନ୍ଦୁଝର ଜିଲ୍ଲାର ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରଥମ ସ୍ଥାନ ଅଳଙ୍କୃତ କରି ଜାତୀୟ ସ୍ତରକୁ ମନୋନୀତ ହୋଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ସୁନ୍ଦର ପରିବେଶ, ସୁସ୍ଥ ବାତାବରଣ ପାଇଁ ଶ୍ରେଷ୍ଠ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ବିବେଚିତ ହୋଇ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛି। ସ୍ୱଚ୍ଛ ଭାରତ ଅଭିଯାନରେ ନ୍ୟାସନାଲ କ୍ୱାଲିଟି ଆସ୍ୟୁରାନ୍ସ ଷ୍ଟାଣ୍ଡାର୍ଡ ପ୍ରତିଯୋଗିତାରେ କେନ୍ଦୁଝର ଜିଲ୍ଲାର ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଥମ ସ୍ଥାନ ଅଳଙ୍କୃତ କରିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ରାଜ୍ୟର ପ୍ରଥମ ସ୍ୱାସ୍ଥ୍ୟକେନ୍ଦ୍ର ଭାବରେ ଜାତୀୟ ସ୍ତରକୁ ମନୋନୀତ ହୋଇଛି। ଜାତୀୟ ସ୍ତରରୁ 2 ଜଣ ନିରୀକ୍ଷକ ସ୍ୱାସ୍ଥ୍ୟକେନ୍ଦ୍ରର 12ଟି ବିଭାଗକୁ ସମୀକ୍ଷା କରି ଏହାକୁ ଯୋଗ୍ୟ ବିବେଚନା କରିଛନ୍ତି। ବର୍ଜ୍ୟବସ୍ତୁ ପରିଚାଳନା, ସଂକ୍ରମଣ ନିୟନ୍ତ୍ରଣ, ପରିଷ୍କାର ଓ ସୁନ୍ଦର ପରିବେଶ ସହ କର୍ମଚାରୀମାନଙ୍କର ଦକ୍ଷତା ଯୋଗୁଁ ପ୍ରତିଯୋଗିତାରେ 91.90% ନମ୍ବର ରଖି ଜାତୀୟ ସ୍ତରରେ ଶ୍ରେଷ୍ଠ ସ୍ଥାନ ଅଳଙ୍କୃତ କରିବାରେ ସକ୍ଷମ ହୋଇଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ସିଏସି ଏଫ୍ଆର୍ୟୁ ସ୍ତରରେ ଇଣ୍ଡିଆର ବି ପ୍ରଥମ। ଆଉ ଏଇଟା କଲେ କ'ଣ କି, ପ୍ରତ୍ୟେକ ଯେତିକି ବେଡ୍ ଅଛି, ସେ ବେଡ୍ ଅନୁସାରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 10,000 ଟଙ୍କା ଲେଖା ଅନୁଦାନ ଦେବ ଏବଂ ସେଇ ଅନୁସାରେ ଏଇଟା ଚାଲିଲା। ଡାକ୍ତରଖାନା ଯେତେ ଦିନ ପର୍ଯ୍ୟନ୍ତ ଅଛି, ଡେଭଲପମେଣ୍ଟ ୱାର୍କ ଆଉ ଆମେ କାହା ଉପରେ ନିର୍ଭର କରିବୁନି। ସମସ୍ତ ଡକ୍ଟର ଆଉ ସମସ୍ତ କର୍ମଚାରୀ ମେଡ଼ିକାଲର ସମସ୍ତେ ନିଜର 100% ଦେଇଛନ୍ତି, ଯାହାଦ୍ୱାରା କି ଆମେ ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷରେ ବି ସିଏସି ଘଟଗାଁ ମା ତାରିଣୀଙ୍କ କୃପାରୁ, ଡକ୍ଟର ମୁକ୍ତିକାନ୍ତ ନାୟକଙ୍କର ସତ ଚେଷ୍ଟା, ତାଙ୍କ ସମସ୍ତ ଟିମ୍ର ଚେଷ୍ଟା ଫଳରେ ଆମ ବ୍ଲକ, ଆମ ସିଏସି ରାଜ୍ୟ ସ୍ତରରେ ଏବଂ ତା ସହିତ ଦେଶରେ ଖ୍ୟାତି ଅର୍ଜନ। ଗତ 28 ତାରିଖରେ ଜୟଦେବ ଭବନରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କଠାରୁ ପ୍ରମାଣପତ୍ର ଓ 30 ଲକ୍ଷ ଟଙ୍କାର ପୁରସ୍କାର ଗ୍ରହଣ କରିସାରିଛି ସ୍ୱାସ୍ଥ୍ୟକେନ୍ଦ୍ର। ଜାତୀୟ ସ୍ତରକୁ ଫର୍ଷ୍ଟ ରେଫରାଲ ୟୁନିଟ୍ ଭାବରେ ଘୋଷଣା ହୋଇଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଶଯ୍ୟା ପିଛା ମାସିକ 10,000 ଟଙ୍କା ଅନୁଦାନ ମିଳିବା ସହ ପ୍ରତ୍ୟେକ 2 ବର୍ଷରେ ଥରେ ସମୀକ୍ଷା କରାଯିବ। ତେବେ ଏହି ପୁରସ୍କାର ପାଇବା ପରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଥିବା ବେଳେ କର୍ମଚାରୀମାନେ ଉତ୍ସାହିତ ଅଛନ୍ତି। ପ୍ରାଣପଣେ ଚେଷ୍ଟା କରିଛନ୍ତି ଆମ ସହିତ, ତଥା ଆମର ମେଡ଼ିକାଲ ଅଫିସର, ପ୍ରତ୍ୟେକ ଷ୍ଟାଫ୍, ସମସ୍ତ ଷ୍ଟାଫ୍ ତଥା ଜିଲ୍ଲା ସ୍ତରରେ ବି ଆମକୁ ସାହାଯ୍ୟ କରୁଛନ୍ତି। ତ ସମସ୍ତଙ୍କର ଅବଦାନ ରହିଛି। ପ୍ରତ୍ୟେକ ଷ୍ଟାଫ୍ ମାନେ ଇଭେନ୍ କି ମାନେ ଡାକ୍ତରଙ୍କ ପାଖରୁ ସୁଇପର ଯାଏ, ସମସ୍ତଙ୍କର ଅବଦାନ ରହିଛି। ଜଣେ ଯେଉଁ ଡେଡିକେଟେଡ୍ ଡାକ୍ତର ଅଛନ୍ତି, ଉତ୍ସର୍ଗୀକୃତ ଡାକ୍ତର ଯାହାଙ୍କୁ କୁହାଯାଏ, ମାନେ କହିବାକୁ ଗଲେ କେନ୍ଦୁଝର ଜିଲ୍ଲାର ମଦର ଟେରେସା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, ଶ୍ରୀଯୁକ୍ତ ମୁକ୍ତିକାନ୍ତ ନାୟକ, ଯିଏକି ସକାଳୁ ନେଇ ରାତି ସାରା ମଧ୍ୟ ଉଜାଗର ରୁହନ୍ତି, ଯିଏକି ଘରକୁ ଛାଡ଼ି ଏ ମେଡ଼ିକାଲ ବେଡ୍କୁ ନିଜର କର୍ମକ୍ଷେତ୍ର ରୂପେ ବାଛି ନେଇଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି, ଏଇଟା ଗୋଟେ ଅତ୍ୟନ୍ତ ଅନନ୍ୟ, ନିଆରା ଏବଂ ଅତ୍ୟନ୍ତ ଅନବଦ୍ୟ ଅନୁଭବ ମୋ ପାଇଁ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ସବୁଜିମା, ବିଭିନ୍ନ ଔଷଧୀୟ ବୃକ୍ଷ ଓ ସୁନ୍ଦର ବଗିଚା ଏହି ପୁରସ୍କାର ପାଇବା ପାଇଁ ବିଶେଷ ସହାୟକ ହୋଇଥିବା ବେଳେ ଏହାକୁ ବଜାୟ ରଖିବା ପାଇଁ କର୍ମଚାରୀମାନେ ସଂକଳ୍ପବଦ୍ଧ ହୋଇଛନ୍ତି। ଘଟଗାଁର ସମୀର ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।